ପରିବେଶ ପ୍ରଦୂଷଣ ଆଜିକାଲିର ଲୋକମାନେ ଅସାବଧାନତା ଏବଂ ଅତ୍ୟଧିକ ବିକାଶ ଯୋଗୁଁ ଆମ ପରିବେଶ ପ୍ରଦୂଷଣ ହେଉଛି। ଯେପରି ଏଠି ରହିଛି ଶିଳ୍ପ, ଏହି ଶିଳ୍ପରେ ଯେମିତି ସବୁ ବାଧ୍ୟ ଯେମିତି ସବୁ ତାଙ୍କର ଅଳିଆ ମଳିଆ ସବୁ ପାଣି ଯେତିକି ସବୁ ନଈକୁ ଛାଡ଼ୁଛନ୍ତି। ଏମିତି କାରଖାନା ଯେତିକି ସବୁ ଦୂଷିତ ପାଣି ସବୁ ନଈକୁ ଛାଡ଼ୁଛନ୍ତି। ତାପରେ କାରଖାନା ଯେପରି ସବୁ ଧୂଆଁ ଯାଇ ସବୁ ବାୟୁମଣ୍ଡଳ ମିଶି ବାୟୁ ପ୍ରଦୂଷଣ ହେଉଛି। ତାପରେ ରାସ୍ତାରେ ଯାଉଛି ଯେ ଗାଡ଼ି ତାର ଯାନବାହନ ସବୁ ଧୂଆଁ ଯାଇ ବାୟୁମଣ୍ଡଳ ମିଶି ବାୟୁ ପ୍ରଦୂଷଣ ହେଉଛି। ତାପରେ ଯେପରି ଦେଖନ୍ତୁ ଏଇଟା ହେଉଛି ସ୍ୱଚ୍ଛ ପରିବେଶରେ ଯେପରି ହେଉଛି ଏଠି ବାଘ ସବୁ ଖାଉଛନ୍ତି ବୁଲୁଛନ୍ତି ଏବେ ବହୁତ ସୁସ୍ଥ ରହିଛନ୍ତି। କିନ୍ତୁ ଏଠି ଦେଖନ୍ତୁ ଏଠି ପ୍ରଦୂଷଣ ପରିବେଶରେ ଏଠି ଯେମିତି ଗାଈଟି ବହୁତ କଚରା ଖାଉଛି କିଏ ତା ଦେହ ସୁସ୍ଥ ରହୁଛି, ଯାହାଫଳରେ ପରିବେଶ ପ୍ରଦୂଷଣ ହେଉଛି। ଆଉ ଗଛ କାଟି ରାସ୍ତା କରୁଛନ୍ତି ଆଉ ଘର କରୁଛନ୍ତି, ଯାହାଫଳରେ ଆମ ପରିବେଶ ପ୍ରଦୂଷଣ ହେଉଛି। ତାହାକୁ ନିୟନ୍ତ୍ରଣ କରିବା ପାଇଁ ଆମକୁ ଯେପରି ଗଛ ଲଗାଇବା ପାଇଁ ହେବ ଆଉ ବିଦ୍ୟୁତ ସଞ୍ଚୟ କରି ରଖିବା ପାଇଁ ହେବ। ଯେପରି ମୁଁ ଏଠି ଲଗାଇବା ପାଇଁ ରଖିଛି, ଏଠି ହେଉଛି ସୋଲାର ସିଷ୍ଟମ୍। ଏଟା ହେଉଛି ସୂର୍ଯ୍ୟଙ୍କ ଠାରୁ କିରଣ ଆଣିକି ସେ ବିଦ୍ୟୁତ ସଞ୍ଚୟ କରି ରଖିଥାଏ, ଯାହାଫଳରେ ଆମେ ଜୀବନରେ ବିଦ୍ୟୁତ ଚଲାଇ ପାରିଥାଉ।